ହାଏ ନମସ୍କାର, ମୁଁ ଜୟାତି ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ହେଉଛି ବୌଦ୍ଧ ସହର, ଯେଉଁଟାକି ପୁରୁଣା କଟକ ନାମରେ ପରିଚିତ। ତ ଆପଣଙ୍କୁ ବୌଦ୍ଧ ସହର ସ୍ୱାଗତ ଜଣାଉଛି ଏବଂ ମୁଁ ମଧ୍ୟ ମୋ ତରଫରୁ ବୌଦ୍ଧ ଜିଲ୍ଲାକୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଦେଖିବା ବୌଦ୍ଧ ସହର, ଚାଲନ୍ତୁ। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ମହାନଦୀ ପୋଲ ଉପରେ ଅଛୁ। ତ ଏହି ପୋଲର ପ୍ରାୟ ଦୂରତା 1 କିଲୋମିଟରରୁ ବେଶୀ ହେବ। ନଦୀରେ ବିଶେଷତଃ ପାଣି ତ ନାହିଁ, ଆପଣ ଜାଣିଥିବେ ଏଇଟା ବର୍ତ୍ତମାନ ଖରା ସିଜିନ୍ ଅଛି। ଏହି ସହରର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି ବୌଦ୍ଧଗଡ଼। ଏହି ବୌଦ୍ଧଗଡ଼ 1964 ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ମହାନଦୀ ବିହାର ପାର୍କରେ ଆସି ପହଞ୍ଚି ଯାଇଛୁ। ପାର୍କ ଖୋଲିବାର ସମୟ ହେଉଛି 6:00 ରାତ୍ର 9 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଦେଖିଲେ ତ ବୌଦ୍ଧ ସହର। ଯଦି ଆପଣଙ୍କୁ ବୌଦ୍ଧ ସହରଟି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।